समय बदलिबा सांगकु बदलिछि परिस्थिति आउ ता सह ताळ देई बदलि चालिछि कलाहांडीर परिचय ओडिसार मानचित्र रे आउ भूकर भूगोल नुहे बर भातहांडी भाबे परिचित लाभ करिछि कलाहांडी इंद्रावतीर उत्पत्ति परे कलाहांडी भोगर भूगोलरु बाहरी जिल्ला राज्य तथा देशकु आहार जोगाउछि आउ एही प्रयास रे शामिल होइ मा लंकेश्वरी स्वयं सहायिका गोष्ठी एही स्वयं सहायिका गोष्ठीर महिला माने घरर एरुंडी डेई निज निज पाई सृष्टि करिछन्ति स्वतंत्र परिचय आजिकाली समय रे महिला माने किभली जे घरे रही रोसेई आउ परिवार रो जत्न नेबे ता नुहे महिला माने मध्य चास जमी कु जाई चास करी निजकु आत्मनिर्भरशील करि परिबे एहाकु प्रमाणित करी देखाइछन्ति मा लंकेश्वरी स्वयं सहायिका गोष्ठीर सदस्य माने एभली चित्र देखिबाकु मिलिछि कलाहांडी जिल्ला जुनागढ़ ब्लॉक अंतर्गत घंटा बाहाली गाँव रे एही गाँव महिला माने पुरुष मानंकु पछरे पकाई आगकु बाहरिछन्ति महिला माने कोनोसी बैंक किबा काहाठारु ऋण न आनी निजे जण पिछा प्रथमे 5000 टंका लेखाए संग्रह करिथिले ओ परे एक 80 डिसमिल रो जागा रे 14 प्रकार किसमरो धान चासो करी स्वतंत्र परिचय सृष्टि करिछन्ति तेबे 2019 मसीहा रे 10 जण महिला मिसि मा लंकेश्वरी स्वयं सहायिका गोष्ठी नामरे एक दल गठन करिथिले प्रथमे छतु चासो आरंभ करी बेस लाभवान होइथिबा बेले परे विभिन्न चासो करी आत्मनिर्भर हेउथिले एही स्वयं सहायिका गोष्ठीर महिला माने हेले चलित वर्ष महिला माने पुरुष मानंकु पछरे पकाई आगकु आसीबा सह धान चास करि जिल्लार अन्य महिला मानंक पई उदाहरण सृष्टि करिछन्ति तेबे 1885 मसिया अभिभक्त कलाहांडी जिल्ला आमलापल्ली गाँव फ्रांस पुंजी नामक जने महिला निज दुई पिलांक दारिद्र्यर ताड़ना सहि नपारी सेमानंकु बंचाइ रखिबा चिंतारे ତାଙ୍କର ବୁଦ୍ଧି ହଜି ଯାଇଥିଲା ଆଉ ଶେଷରେ 12 ବର୍ଷର ନଣନ୍ଦକୁ ମାତ୍ର 40 ଟଙ୍କାରେ ବିକ୍ରି କରିଦେଇଥିଲେ ଫ୍ରାନ୍ସ କଳାହାଣ୍ଡିର କରୁଣ କାହାଣୀ ଖବରଟି ଜାତୀୟ ଓ ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଆଉ ଏହାର ଠିକ 31 ବର୍ଷ ପରେ ପୁଣି ଥରେ ବିଶ୍ୱ ଚର୍ଚ୍ଚିତ ହୋଇଥିଲା ଧାନ ମାଝୀଙ୍କ ଶବ ବୁହା ଘଟଣା ଦାନଙ୍କ ପତ୍ନୀ ଅମଙ୍ଗ ଦେଇ ଟିବି ରୋଗରେ ମୃତ୍ୟୁବରଣ କରିବା ପରେ ଆମ୍ବୁଲାନ୍ସ ନ ପାଇ ନିଜ 12 ବର୍ଷର ଝିଅ ସହିତ ପତ୍ନୀଙ୍କ ଶବକୁ କାନ୍ଧରେ ବୋହି 10 କିଲୋମିଟର ବାଟ ଅତିକ୍ରମ କରିଥିଲେ ଦାନମାଝି ଆଉ ଏହି କରୁଣ କାହାଣୀଟି ଥିଲା 2016 ମସିହା ଅଗଷ୍ଟ ମାସର ଯାହାକୁ ନେଇ ଜିଲ୍ଲା ରାଜ୍ୟ ଏବଂ ଦେଶରେ ହଲଚଲ ସୃଷ୍ଟି କରିଥିଲା ଆଉ ସମଗ୍ର ବିଶ୍ୱରେ ଭୋକରୁ ଭୂଗୋଳ ଭାବେ ପରିଚିତ ଥିଲା କଳାହାଣ୍ଡି ହେଲେ ଆଜି କଳାହାଣ୍ଡିର ପରିଚୟ ବଦଳିବା ସାଙ୍ଗକୁ ବଦଳିଛି ଗତିପଥ କଳାହାଣ୍ଡି ଜିଲ୍ଲାର କପା ସମଗ୍ର ଏସିଆ ମହାଦେଶ ଭିତରେ ଉତ୍କୃଷ୍ଟ ମାନର ଅଟେ ଏଠାରୁ ହିଁ ବିଡ଼ି ପ୍ରସ୍ତୁତି ପାଇଁ ମଧ୍ୟ ଅଧିକ କେନ୍ଦୁପତ୍ର ପଶ୍ଚିମବଙ୍ଗକୁ ଯାଇଥାଏ କେବଳ ସେତିକି ନୁହେଁ ଧାନ ଚାଷରେ ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି କଳାହାଣ୍ଡି ଆଉ ଏବେ ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ଏହି ଉଦ୍ୟମ ରାଜ୍ୟର ଅନ୍ୟ ମହିଳା ଜାତି ପାଇଁ ପ୍ରେରଣା ପାଲଟିଛି ବନିତା ଚଣ୍ଡି ଏସ୍ଏଚ୍ଜି ଗ୍ରୁପ୍ ମା ଲଙ୍କେଶ୍ୱରୀ ଗ୍ରୁପ୍ ପ୍ରେସିଡେଣ୍ଟ ଆଗରୁ ନୂଆ କରି ତ କରୁଛୁ ଧାନ କେତେ ପ୍ରକାର ଧାନ କରିଛନ୍ 14 ପ୍ରକାର ଧାନ ଆଗରୁ ଆଗକେ କାଣ କରମ ବୋଲି ଯୋଜନା କରିଛନ୍ ଆଗକେ ତ ଭାବିଛୁ ନେଇ କରବାର କିଛି ତମ ନା କାଣ ଗୋ ଗୀତାଞ୍ଜଳି ମୁହାନ ତମେ ଏସ୍ଏଚ୍ଜି ରେ କାଣ ଅଛ ମେମ୍ବର ଅଛେ କେତେ ବର୍ଷ ହେଲା ନାଇଁ ଏସ୍ଏଚ୍ଜି କରିପାରି 2 ବର୍ଷ ଆଜ୍ଞା କେତେ ପ୍ରକାର ଧାନ ରାସ୍ତାରେ ଯେନ୍ କରିଛନ୍ କେତେ ପ୍ରକାର ଧାନ କରିଛନ୍ ଏଟା କେତେ ଡିସମିଲ ଜାଗା ନା କେତେ ପ୍ରକାର ଧାନ କରିଛନ୍ ଓ 14 ପ୍ରକାର ଆଜ୍ଞା ଚଉଦ ପ୍ରକାର ଚାଷ କରାହେଇଛି ହଁ ଧାନ କରିଛୁ ଆଜ୍ଞା କିଏ ଆପଣମାନଙ୍କୁ ଉତ୍ସାହିତ କଲା ମାୟା ଆଜ୍ଞା ହଁ କାଣା କାଣା ଅସୁବିଧା ହଉଛି ପାଣି ଲାଗି ଟିକେ ଅସୁବିଧା ଆଜ୍ଞା ପାଣି ନେଇ ପହଞ୍ଚି ପାରବ ଏବେ ପହଞ୍ଚିଛି ଟିକେ ଧାନ ମନ ଅଧା ମରି ମରା ଯାଇଛି ଆଗକେ ଆର ଅଧିକ ଟିକେ କାଣା କାଣା ଚାଷ ମନ କରମୁ ବୋଲି ଭାବୁଛୁ ଆଜ୍ଞା ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ୍ ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର
सत्यर परिभाषा न्यायर स्वर उन्नत ओडिशार उन्मुक्त द्वार ए उन्नतिर स्वर ए उन्नतिर स्वर ए उन्नतिर स्वर साई सत्य न्यूज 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 सकल शक्तिर आधार।